हेलो एवरीवन सो मो ब्लॉगिंग रे कम बैक करदेली बिकॉज मोर दी भाईंकर व्रतहर एंड आप जानते ना व्रतहर पूर्वर जाइकिना समस्त घरे खाती तो आम पलि आसलु आज मो बड़ बापा घर को लंच पाई तो लंच रे देखी पार्थ एत सारा खाइबा एंड खाइबा सारी मु चलली धेड़ी सहित टिके बाहर को जाए जाए तो आमर से चिलिका कौड़े आम जीवु चिलिका पवन खायापी सन्धार बाहर गलु देन से टिके ना खटी मारिकिना पुणी रिटर्न पलि आसली अर्चिता को छाड़ापी एंड छाड़िकिना घर को आसला देखिली पिलाने खेल लगे क्यारम ଆପଣ ଜାଣିଥିବେ ସନ୍ଧ୍ୟା ହେଲେ ଚାଟା ହେଲା ଆମର ମ୍ୟାଣ୍ଡେଟୋରୀ ତ ଗୋଟେ ସେକ୍ସି ଚା ବନାଇବାଟା ମୋର ହେଲା କର୍ତ୍ତବ୍ୟ ଆଣ୍ଡ ଘରଟାକ ପାଇଁ ମୁଁ ହିଁ ଚା ବନାଏ ତ ଏଇ ଟାଇପ୍ର ଚା ବନାଇବେ ଦେଖିବେ ବହୁତ ଟେଷ୍ଟ ଲାଗିବ ଆପଣମାନେ କେମିତି ଚା ବନାନ୍ତି ସିଓର କମେଣ୍ଟ ବକ୍ସରେ ମୋତେ ଜଣାଇବେ ଏବେ ଚା ହେଇଗଲା ମୋର ରେଡ଼ି ଆଣ୍ଡ ଚା ପିଇ ସାରି ଆମେ ଚାଲିଲୁ ମୋର ଗୋଟେ ଭାଇଙ୍କ ଘରକୁ ଯିଏ ରିସେଣ୍ଟଲି ମ୍ୟାରେଜ୍ କରିଥିଲେ ଏବେ ତ ମମି ତାଙ୍କ ଭାଉଜଙ୍କ ମୁହଁ ଦେଖିନଥିଲା ତ ଆମେ ଯାଇଥିଲୁ ଦେନ୍ ତାଙ୍କେ ଏଇଠି କ'ଣ ସବୁ ଅଳତା ଫଳତା ଲଗେଇକି କି କାମ ସବୁ କଲେ ଆଣ୍ଡ ଘରକୁ ଆସିଲା ପରେ ମୁଁ ଟିକେ ଷ୍ଟାଇଲ୍ ମାରିକି ରହୁଛି ବାଏ ବାଏ।